ନମସ୍କାର, ଜୟ ରାଷ୍ଟ୍ର। ଛୋଟ ମୋ ବଡ଼ କଥାର ଦ୍ୱାଦଶ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାତୃ। ଶ୍ରାବଣ ମାସ ଅଧା ହେଲାଣି, କିନ୍ତୁ ଓଡ଼ିଶାକୁ ସେହିଭଳି ବର୍ଷା ହେଇନାହିଁ। ଏହା ଆମମାନଙ୍କର ଦୁର୍ଭାଗ୍ୟ ଏବଂ ସୌଭାଗ୍ୟ ମଧ୍ୟ। ଦୁର୍ଭାଗ୍ୟ ଏଇଥିପାଇଁ, ବର୍ଷା ନଥିବାରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ, ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି, ଚାଷୀମାନେ ହତାଶ ହୋଇଗଲେଣି। ସୌଭାଗ୍ୟ ଏଇଥିପାଇଁ, ଓଡ଼ିଶାର ସହରାଞ୍ଚଳ ବା ଅର୍ବାନ୍ ଏରିଆର ଲୋକମାନେ ସୁଖରେ ଆଉ ଶାନ୍ତିରେ ନିଜ ଘର ପାଖରେ ଅଛନ୍ତି ବା ନିଜ ଘରେ ଅଛନ୍ତି। ଶ୍ରାବଣ ମାସରେ ଯେଉଁଭଳି ବର୍ଷା, ଯଦି ସେଇଭଳି ବର୍ଷା ହେବ, ତତ୍କ୍ଷଣାତ୍ ଓଡ଼ିଶାର ସହରାଞ୍ଚଳର ଚିତ୍ର ବଦଳିଯିବ। ଖଟ ଉପରେ ଖଟ ପକାଇ ତା ଉପରେ ଗ୍ୟାସ୍ ରଖି ଲୋକେ ରୋଷେଇ କରିବାର ଭିଜୁଆଲ୍ ସୋସିଆଲ ମିଡ଼ିଆରେ ଆପଣ ଦେଖିବାକୁ ପାଇବେ। ଏହା ବ୍ୟତୀତ ଗାଡ଼ି ଭାସି ଯାଉଛି, ଗ୍ୟାରେଜରେ ପାଣି ପଶିଗଲା, ଘରେ ପାଣି ପଶିଯାଇଛି, ଲୋକମାନେ ଝାଡ଼ା ପରିସ୍ରା ଯାଇପାରୁନାହାନ୍ତି, ପାନୀୟ ଜଳ ପାଉନାହାନ୍ତି, ଗଛ ଉପୁଡ଼ିଗଲାଣି, କେହି ଗଛ ଉପରେ ଯାଇ ବସିଛି, କେହି ସରକାରଙ୍କୁ ଦାୟୀ କଲାଣି, କେହି ଲୋକଙ୍କୁ ଗାଳି କଲାଣି, ପ୍ରଶାସନ ସ୍ଥାନୀୟ ଲୋକଙ୍କ ଉପରେ ବିରକ୍ତ ହେଲାଣି। ଏ ସବୁ ଚିତ୍ର ସୋସିଆଲ ମିଡ଼ିଆରେ ଘୁରି ବୁଲିବ। ଆମେମାନେ ଯେଉଁମାନେ ସହରରେ ନାହାନ୍ତି, ସେମାନେ ଦୁଃଖ ପ୍ରକାଶ କରିବା ଏବଂ ସେମାନେ ଦୁଃଖରେ ସମଦୁଃଖୀ ହେବା ଏବଂ ସାମାଜିକ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖି କର୍ତ୍ତବ୍ୟ ସାରିଦେବା। ଏ ହେଉଛି ବର୍ଷା ହେଲେ ଓଡ଼ିଶାର ଅର୍ବାନ୍ ଏରିଆ ବା ସହରାଞ୍ଚଳର ଚିତ୍ର। ତେବେ କ'ଣ ପାଇଁ ଏ ଘଟଣା ଘଟୁଛି, ଏହାର କାରଣ କ'ଣ ଏବଂ ନିରାକରଣ କ'ଣ, ଏ କଥା ଆପଣମାନେ ଭଲ ଭାବେ ଜାଣନ୍ତି, ସରକାର ଜାଣନ୍ତି, ପ୍ରଶାସନ ଜାଣନ୍ତି, ରାଜନେତା ଜାଣନ୍ତି, ଜନପ୍ରତିନିଧି ଜାଣନ୍ତି, ମୁଁ ଜାଣେ, ଆପଣ ବି ଜାଣନ୍ତି। ତିନୋଟି ପ୍ରମୁଖ କାରଣ ଅର୍ବାନ୍ ଫ୍ଲଡ୍ ବା ସହରାଞ୍ଚଳ ବନ୍ୟା ପାଇଁ ଦାୟୀ। ତିନୋଟି ପ୍ରମୁଖ କାରଣ। ଆପଣ ଦେଖିଲେ ଦିଲ୍ଲୀ ଅବସ୍ଥା ବର୍ତ୍ତମାନ କ'ଣ ହେଇଛି। ଭିତିରି ଯାହା ଖବର ଆସିଛି, ଦିଲ୍ଲୀରେ ବଡ଼ ବଡ଼ ବାବୁମାନେ ନିଜ ଡ୍ରଇଂ ରୁମ୍ରେ ଅସ୍ଥାୟୀ କମଡ଼ ବସେଇ ଏବେ ଝାଡ଼ା ଫେରୁଛନ୍ତି। ପାଇଖାନା ଟାଙ୍କି ଉପରେ ପାଣି, ଝାଡ଼ା ପରିସ୍ରା ଯିବାକୁ ମଧ୍ୟ ବ୍ୟବସ୍ଥା ନାହିଁ। ଏଇ ଅର୍ବାନ୍ ଫ୍ଲଡ୍ ପାଇଁ ଆମ ଓଡ଼ିଶା କଥା ଦେଖିବା, ତିନୋଟି ପ୍ରମୁଖ କାରଣ ଦାୟୀ। କାରଣ ଏକ, ଶହ ଶହ ବର୍ଷ ଧରି ବର୍ଷା ଜଳ ନିଷ୍କାସନ ପାଇଁ ଥିବା ପ୍ରାକୃତିକ ପଥର ଅବରୋଧ ଆମେମାନେ କରିଛନ୍ତି। ଆମେମାନେ ପ୍ରାକୃତିକ ଜଳପଥ ଅବରୋଧ କରି ଘର ବନେଇଛନ୍ତି, ନିଜର ବ୍ୟବସାୟିକ ପ୍ରତିଷ୍ଠାନ ତିଆରି କରିଛନ୍ତି, କେବିନ୍ ପକାଇଛନ୍ତି, ତାକୁ ଅବରୋଧ କରିଛନ୍ତି। ଆମେ ସହରାଞ୍ଚଳରେ ଯେଉଁମାନେ ଯେଉଁଠି ଘର କରିଛନ୍ତି, ଘର ପାଖରେ ଥିବା ଇଞ୍ଚିଏ ସରକାରୀ ଜାଗାକୁ ମଧ୍ୟ ଛାଡ଼ି ନାହାନ୍ତି। କୌଣସି ବାଟେ କୌଣସି ମତେ ତାକୁ କବ୍ଜା କରିଛନ୍ତି ଏବଂ ବିଶେଷ କରି ଜଳପଥକୁ ଅବରୋଧ କରିଛନ୍ତି। ଏହାଦ୍ୱାରା କ'ଣ ହେଇଛି? ବର୍ଷା ଜଳ ନିଷ୍କାସନ ପାଇଁ ଯେଉଁ ବାଟ ଥିଲା, ସେ ବାଟ ବନ୍ଦ ହେଇଛି। ଯଦି ସମସ୍ତେ ସହରାଞ୍ଚଳରେ ଏ କାମ କରିବେ, ହୋଟେଲ କରିବେ, ବ୍ୟବସାୟିକ ପ୍ରତିଷ୍ଠାନ କରିବେ, ମାଡ଼ି ବସି ଘର କରିବେ, ବାଡ଼ି ବଗିଚା କରିବେ, ବର୍ଷା ଜଳ ନିଷ୍କାସନ ହେଇପାରିବ ନାହିଁ। କାରଣ ଏକ। କାରଣ ଦୁଇକୁ ଆପଣ ଆସନ୍ତୁ। ଦ୍ୱିତୀୟ କାରଣ ହେଉଛି, ସରକାର ବା ପ୍ରଶାସନ ଯେଉଁ ଡ୍ରେନ୍ କରିଛନ୍ତି ନର୍ଦ୍ଦମା ପାଣି ଏବଂ ବର୍ଷା ଜଳ ନିଷ୍କାସନ ପାଇଁ, ସେ ଡ୍ରେନ୍କୁ ମଧ୍ୟ ଆମେ ଅବରୋଧ କରିଦେଇଛନ୍ତି। ପଲିଥିନ୍, କୁଢ଼ କୁଢ଼ ଆବର୍ଜନା ପକାଇ ସେ ଡ୍ରେନ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ। ବର୍ଷରେ ଦୁଇ ତିନି ଥର, ଏକାଧିକ ବାର ମ୍ୟୁନିସିପାଲିଟି ସଫା କଲେ ମଧ୍ୟ ତାହା କାମ ଦେଉନାହିଁ। କାରଣ ଦୁଇ। ତେବେ ତୃତୀୟ କାରଣକୁ ଆସନ୍ତୁ। ତୃତୀୟ କାରଣ ହେଲା, ସହରାଞ୍ଚଳରେ ଥିବା ଜଳାଶୟ ଗୁଡ଼ିକ, ପାରମ୍ପରିକ ଜଳାଶୟ ଯେଉଁଟା ଶହ ଶହ ବର୍ଷ ଧରି ଅଛି, ରାଜା ରାଜୁଡ଼ାଙ୍କ ସମୟରେ ଯେଉଁଟା ଖୋଳା ଯାଇଥିଲା, ସେଗୁଡ଼ାକୁ ବନ୍ଦ କରି ସେଗୁଡ଼ିକୁ ମାଟି ପକାଇ ବିଲ୍ଡରମାନେ ନିଜେ ଘର ତିଆରି କରିଛନ୍ତି। ବିଶେଷ କରି ଆମେମାନେ ମଧ୍ୟ ସୁଯୋଗ ପାଇଥିବା ସୁଯୋଗ ହାତଛଡ଼ା କରିନାହାନ୍ତି, ମାଡ଼ି ବସିଛନ୍ତି। ଶାଗ ମାଛ ଦରରେ ବର୍ଷ ବର୍ଷ ଧରି ସରକାରୀ ସଂସ୍ଥାଠାରୁ ଲିଜ୍ ନେଇ ଆମେ ସେ ସମ୍ପତ୍ତିକୁ ହାତେଇଛନ୍ତି। ସହରରେ ବର୍ତ୍ତମାନ ଜଳାଶୟ ନାହିଁ କହିଲେ ଚଳେ। ଯେକୌଣସି ବାଟେ ଆଇନ ଅଛି, ଜଳାଶୟ ପୋତା ହେଇପାରିବନି, କିନ୍ତୁ ଆମେ ସେ ଆଇନକି ଦଳି ମକଚି କେମିତି କ'ଣ ହଉ ଆମେ ଜଳାଶୟ ନେଇଯାଇଛନ୍ତି। ଏଇ ତିନୋଟି ପ୍ରମୁଖ କାରଣ ବ୍ୟତୀତ ମୋ ଦୃଷ୍ଟିରେ ଆଉ କୌଣସି ଚତୁର୍ଥ କାରଣ ନାହିଁ, ଯେଉଁଟାକି ସହରାଞ୍ଚଳରେ ବନ୍ୟା ସୃଷ୍ଟି କରୁଛି। କରାଯିବ କ'ଣ? ଏ ତିନୋଟି ଜିନିଷ ପାଇଁ ଆଇନ ଅଛି, କିନ୍ତୁ ଜଣାପଡ଼ୁଛି ଆଇନ ଏତେ କଠୋର ନୁହେଁ ବୋଲି, ଆଇନ ଏତେ କଡ଼ାକଡ଼ି ନୁହେଁ ବୋଲି ଆମେମାନେ ତାକୁ ଫାଙ୍କି ବା ବିଭିନ୍ନ ଏଜେନ୍ସି, ବିଭିନ୍ନ ସଂସ୍ଥା, ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ସେ ଆଇନକି ଫାଙ୍କି ନିଜ କାମ ଜାରି ରଖିଛନ୍ତି। ଫଳରେ ବର୍ଷା ଆସିଲେ ପରିସ୍ଥିତି ଅଣାୟତ୍ତ ହେଉଛି। କ'ଣ କରାଯାଇପାରିବ? ଦୁଇ ଜଣଙ୍କ ଭୂମିକା ରହିଛି, ସରକାରଙ୍କ ଭୂମିକା, ଜନସାଧାରଣଙ୍କ ଭୂମିକା। ଜନସାଧାରଣ ସରକାର ଦୋଷ କେବଳ ଦେଇପାରିବେନି। ସ୍ଥାନୀୟ ପ୍ରଶାସନ, ମ୍ୟୁନିସିପାଲିଟି, କେବଳ ଜନସାଧାରଣଙ୍କ ଦୋଷ ଦେଇପାରିବେ ନାହିଁ। ଦୁଇ ଜଣଙ୍କର ଭୂମିକା ରହିଛି। କ'ଣ କରାଯାଇପାରିବ? ଲୋକମାନେ ଆଜି ଯେଉଁ ଲୋକମାନେ ପ୍ରାକୃତିକ ଜଳ ନିଷ୍କାସନର ପଥକୁ କବ୍ଜା କରିଛନ୍ତି, ନିଜ ଘର ଦ୍ୱାର, ବାଡ଼ି ବଗିଚା, ହୋଟେଲ, ବ୍ୟବସାୟିକ ପ୍ରତିଷ୍ଠାନ ନିର୍ମାଣ କରିଛନ୍ତି, ସେମାନେ ଆଜି ସେ ପଥକୁ ଖାଲି କରିପାରିବେ କି? ନିଜ ଘର ଦ୍ୱାର ଭାଙ୍ଗି ଦେଇପାରିବେ କି? ପ୍ରଥମ କଥା, ଭାଙ୍ଗି ଦିଅନ୍ତୁ, ଆଜି ଭାଙ୍ଗି ଦିଅନ୍ତୁ। ଏଇ ବର୍ଷ ଆଉ ସହରାଞ୍ଚଳରେ ବନ୍ୟା ହେବନି। କଥା ଏକ। କଥା ଦୁଇ, କୌଣସି ଆବର୍ଜନା, କୌଣସି ପଲିଥିନ୍ ଆବର୍ଜନା ଆପଣ ଡ୍ରେନ୍ରେ ପକାନ୍ତୁ ନାହିଁ, ଡ୍ରେନ୍ ଅବରୋଧ ହେଉଛି। କଥା ତିନି, ଜଳାଶୟ ଗୁଡ଼ିକୁ ପୋତନ୍ତୁ ନାହିଁ। ସହରାଞ୍ଚଳରେ ଥିବା ଜଳାଶୟର ସୁରକ୍ଷା ଦାୟିତ୍ୱ ସ୍ଥାନୀୟ ଲୋକ, ସଚେତନ ନାଗରିକ ନିଅନ୍ତୁ। ଏ ହେଉଛି ଲୋକମାନଙ୍କର ବା ସହର ବାସିନ୍ଦାମାନଙ୍କର ଦାୟିତ୍ୱ। ସରକାରଙ୍କର ଦାୟିତ୍ୱ କ'ଣ? କିଛି କରିବାର ନାହିଁ। କେବଳ କଠୋର ଆଇନଟିଏ ତିଆରି କରି ପ୍ରାକୃତିକ ଜଳ ନିଷ୍କାସନର ପଥକୁ ମୁକ୍ତ କରିବା, ସେ ଘରଦ୍ୱାର କୋଠାବାଡ଼ିକି ଭାଙ୍ଗିଦେବା ଏବଂ ଡ୍ରେନେଜ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ଲାବ୍ ପକାଇ ବନ୍ଦ କରିବା ଏବଂ ଯେଉଁ ଜଳାଶୟ ଗୁଡ଼ିକ ପୋତି ନିର୍ମାଣ କରାଯାଇଛି, ସେ ଜଳାଶୟକୁ ମୁକ୍ତ କରିବା। ସରକାର, ପ୍ରଶାସନ ବା ମ୍ୟୁନିସିପାଲିଟି, ସାଧାରଣ ଜନତା ଯଦି ଏଇଭଳି ନିଜ ନିଜ ଦାୟିତ୍ୱ ଆଉ କର୍ତ୍ତବ୍ୟ ବାଣ୍ଟି ଦେବେ ପରସ୍ପର ଭିତରେ, ଗ୍ୟାରେଣ୍ଟି ଦିଆଯାଉଛି, ସହରାଞ୍ଚଳରେ ଆଉ ବନ୍ୟା ହେବ ନାହିଁ କି ସହରବାସୀଙ୍କର କରୁଣ ଚିତ୍ର ବର୍ଷା ଦିନେ ଦେଖି ଆମେ ଆଉ ଆହା ଚୁ ଚୁ କହିବା ନାହିଁ। କରିପାରିବା କି? ଯଦି କରିପାରିବା, ଆଜି ନିଷ୍ପତ୍ତି ନିଅନ୍ତୁ, ଆଜି କାର୍ଯ୍ୟକାରୀ କରନ୍ତୁ, କାଲିକି ସମସ୍ୟା ନଥିବ। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବାକୁ ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଏକ ପ୍ରସଙ୍ଗରେ। ନମସ୍କାର, ଜୟ ରାଷ୍ଟ୍ର।